ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସେଣ୍ଟ୍ରାଲ ମାର୍କେଟ ଶୋରୁମ୍ରେ ଭୟଙ୍କର ଅଗ୍ନିକାଣ୍ଡ। ଆଜି ଦକ୍ଷିଣ ଦିଲ୍ଲୀର ରାଜପଥ ନଗର ସେଣ୍ଟ୍ରାଲ ମାର୍କେଟ ଶୋରୁମ୍ ଭିତରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଖବର ଅନୁସାରେ ନିଆଁକୁ ଆୟତ୍ତ କରିବା ପାଇଁ 30 ଅଗ୍ନିଶମ ଟେଣ୍ଡର ଓ 70 ଅଧିକ ଅଗ୍ନିଶମ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସୂଚନା ଅନୁସାରେ ଏହି ଘଟଣାଟି ସକାଳେ ପ୍ରାୟ 10:20 ସମୟରେ ଘଟିଥିଲା। ଏହାପରେ ଅଗ୍ନିଶମ ବିଭାଗର ଖବର ଦିଆଯାଇଥିଲା। ଖବର ପାଇ ସଙ୍ଗେ ସଙ୍ଗେ ତୁରନ୍ତ ସଙ୍ଗେ ସଙ୍ଗେ ଆମେ କହିପାରିବା ଆମ୍ବୁଲାନ୍ସ ଅଗ୍ନିଶମ ଟେଣ୍ଡର ଘଟଣାସ୍ଥଳରେ ପହଞ୍ଚିଥିଲେ। ଶୋରୁମ୍ ମଧ୍ୟରେ ଯେଉଁ ନିଆଁ ଲାଗିଯାଇଛି, ନିଆଁ ଲାଗିବା ଫଳରେ ବଟଲା ହ୍ୟାଣ୍ଡଲୁମ୍, ସଙ୍ଗମ ସାରି ଓ ରେମଣ୍ଡ ରିଟେଲରେ ଥିବା ସ୍ଥାନକୁ ମଧ୍ୟ ବ୍ୟାପି ଯାଇଛି। କାରଣ ନିଆଁ ସେଇଠି ବହୁତ ବଡ଼ ଧରଣର ନିଆଁ ଲାଗିଥିଲା, କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଜଣାପଡ଼ିନି ପ୍ରକୃତ କାରଣ କେଉଁଥିପାଇଁ ହିଁ ନିଆଁ ଲାଗିଥିଲା। ନିଆଁଟି ଯେଉଁ ଲାଗିଛି ଦକ୍ଷିଣ, ଯେଉଁ ଆମେ ରହିବା ଦକ୍ଷିଣ ଦିଲ୍ଲୀର ଲଜପତ ନଗର ସେଣ୍ଟ୍ରାଲ ମାର୍କେଟ ଶୋରୁମ୍ ଭିତରେ ହିଁ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ନିଆଁ ଏତେ ଜୋରରେ ବ୍ୟାପିଥିଲା ଯେ ଯେଉଁଠି ମୁତୟନ କରାଯାଇଛି, 70 ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି ଓ 30 ଅଗ୍ନିଶମ ଟେଣ୍ଡର ମଧ୍ୟ ନିୟୋଜିତ କରାଯାଇଛି। ଯେଉଁ ନିଆଁଟି ଲାଗିଥିଲା ବର୍ତ୍ତମାନ ଯେଉଁ ଆଜି ହିଁ ସକାଳେ 10:20 ସମୟରେ ଲାଗିଥିଲା, ଲାଗିଲା ଫଳରେ ସଙ୍ଗେ ସଙ୍ଗେ ହିଁ ଖବର ଦିଆଯାଇଥିଲା ଅଗ୍ନିଶମ ବିଭାଗକୁ। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଅଗ୍ନିଶମ ଟେଣ୍ଡର ହିଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି ପ୍ରକୃତ କାରଣ, ମାନେ କେଉଁଥିପାଇଁ ହିଁ ନିଆଁ ଆକ୍ଚୁଆଲି ପ୍ରକୃତରେ ଲାଗିଥିଲା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। କାରଣ ଭୟଙ୍କର ନିଆଁ ଏତେ ଭୟଙ୍କର ଥିଲା ଯେ ଯେଉଁ ଅଲଗା ଯେଉଁ ରିଟେଲ ରହିଛି ସେଠି ବି ବ୍ୟାପି ଯାଇଥିଲା, ଯାହାଫଳରେ ବାଟଲା ହ୍ୟାଣ୍ଡଲୁମ୍, ସଙ୍ଗମ ସାରି, ରେମଣ୍ଡକୁ ମଧ୍ୟ ରିଟେଲ ଯେଉଁ ଥିବା ସ୍ଥାନକୁ ମଧ୍ୟ ନିଆଁ ବ୍ୟାପି ଯାଇଥିଲା। ଆଶା କରୁଛି ଭିଡ଼ିଓଟି ଆମକୁ ଠିକ୍ ଲାଗିଥିବ। ଯଦି ଠିକ୍ ଲାଗିଥିବ ନିଶ୍ଚିତ ଭାବରେ ସେୟାର କରନ୍ତୁ, ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।